ବିଜେପି ଲଢ଼ିବ ଆର ପାର ଲଢ଼ି ବିରୋଧୀ ଦଳ ନେତାଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ଓ 5T ସଚିବ ଲିଜ୍ରେ ଚାଲିଥିବା ସରକାର କହି କଟାକ୍ଷ କଲେ ଜୟନାରାୟଣ ବିଧାନସଭାରେ ସରକାରକୁ ଘେରିବାକୁ ବିରୋଧୀ ଦଳର ସଜବାଜ ଆର୍ଏସ୍ଏସ୍ 360 ଡିଗ୍ରୀର ଓଡ଼ିଆ ଅନୁବାଦ ଉନ୍ମୋଚିତ ଲେଖିକା ନବଜ୍ୟୋତି ରାୟଙ୍କ ଦ୍ୱାରା ଅନୁବାଦିତ ପୁସ୍ତକକୁ ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଶଙ୍ଖକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବାରେ ସହାୟକ ହେବ ପୁସ୍ତକ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ କ୍ଷେତ୍ର ଆସନ୍ତାକାଲି ନେବ ଲଘୁଚାପର ରୂପ ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ବର୍ଷାରୁ ନାହିଁ ନିସ୍ତାର ଆଜି ପାଇଁ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଏସିଆ କପ୍ରେ ଆଜି ଭାରତ ନେପାଳ ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ କରବାମର ପରିସ୍ଥିତି ଆଜିର ମ୍ୟାଚ୍ ବର୍ଷାର ଆଶଙ୍କା ମ୍ୟାଚ୍ ବାତିଲ ହେଲେ ବି ସୁପର 4କୁ ଯିବ ଟିମ୍ ଇଣ୍ଡିଆ ଆଜି ଶ୍ରୀମନ୍ଦିରରେ ରାହୁ ଲେଖା ଲାଗି ନୀତି ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରାତି 8ଟା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା